ଫେବୃଆରୀ 28 ତାରିଖ ଆନ୍ତର୍ଜାତିକ ବିଜ୍ଞାନ ଦିବସ। ବୈଜ୍ଞାନିକ ସିଭି ରମଣଙ୍କର ନାମରେ ବିଦ୍ୟାଳୟରେ ପାଳନ କରୁଛୁ ବିଜ୍ଞାନ ଦିବସ। ବିଜ୍ଞାନ କ୍ଷେତ୍ରରେ ସିଭି ରମଣଙ୍କର ଅବଦାନ ବହୁତ ଅନେକ। ଏଠି ଆମର ବିଭିନ୍ନ ଚିତ୍ର ଦିଆ ହେଇଛି। ଏସବୁ ଜିନିଷ ବ୍ୟବହାର କରୁଥିଲେ, କାଚ ପରୀକ୍ଷଣର ଜିନିଷ। ସୂର୍ଯ୍ୟଙ୍କର କିରଣ ଆସୁଛି, ସାତଟା ରଙ୍ଗ ଅଛି ବୋଲି ସିଭି ରମଣ ଆମକୁ ପରୀକ୍ଷା ମାଧ୍ୟମରେ ଦର୍ଶାଇଥିଲେ। ସାତଟା ରଙ୍ଗ ଅଛି ସୂର୍ଯ୍ୟଙ୍କର କିରଣରେ, ପରୀକ୍ଷା ଦ୍ୱାରା ଦେଖେଇଥିଲେ। ଆଉ ଭାରତର ଗୌରବ ଆଣି ଦେଇଥିଲେ ଚନ୍ଦ୍ରଶେଖର ଭେଙ୍କଟ ରମଣ। ତାଙ୍କ ନାମରେ ଆଜି ବିଦ୍ୟାଳୟରେ ବିଜ୍ଞାନ ଦିବସ ପାଳନ କରୁଛୁ। ସେ ପୁରସ୍କାର ପାଇଥିଲେ, ଭାରତ ରତ୍ନ ପୁରସ୍କାର, ଲେନିନ ଶାନ୍ତି ପୁରସ୍କାର। ବିଜ୍ଞାନ ଜଗତ ପାଇଁ ଚନ୍ଦ୍ରଶେଖର ଭେଙ୍କଟ ରମଣଙ୍କର ଅବଦାନ ବହୁତ ଅଧିକ। ଆଜି ଭାରତର ବହୁତ ଶିକ୍ଷାନୁଷ୍ଠାନରେ ବୈଜ୍ଞାନିକ ସିଭି ରମଣଙ୍କର ବିଜ୍ଞାନର ଅନବଦ୍ୟ କୃତିତ୍ୱକୁ ନେଇକରି ପିଲାଙ୍କ ପାଖରେ ବିଜ୍ଞାନ ଧାରଣାକୁ ଅଧିକ ମଜବୁତ କରିବା ପାଇଁ, ପାଳନ କରିବା ପାଇଁ ନିର୍ଦ୍ଦେଶ ଆସିଛି। ଏ ଆଧାରରେ ବିଜ୍ଞାନ ଅବଦାନକୁ ଛାତ୍ରଛାତ୍ରୀ ପାଖରେ ପହଞ୍ଚାଇବା ପାଇଁ ଶିକ୍ଷକର ଛୋଟ ଏକ ପ୍ରୟାସ। ଏ ଧାରାରେ ବିଦ୍ୟାଳୟରେ ଆଣିକରି ପହଞ୍ଚାଇଛି ପ୍ଲାଷ୍ଟିକର କଣ କହିଲେ ଏଇଟା କଣ, ହେଲିକପ୍ଟରଟା ଆଣିଛି। ଏଠି ଆମର ଷ୍ଟେଥୋସ୍କୋପ ଆଣିଛି, ତାପମାପକ ଯନ୍ତ୍ର ଅଣା ହେଇଛି। ବିଜ୍ଞାନର ଅବଦାନ ସୋଲାର, ବିଜ୍ଞାନର ଅବଦାନ ବୋଲ। ଏ ବୋଲ ଭିତରେ ପବନ ଅଛି ପିଲେ, ବିଶ୍ୱାସ ଲାଗୁଛି କି ନାଇଁ? ଏ ତ ବିଜ୍ଞାନର ଅବଦାନ। ଦେଖିପାରୁଛ, କିଛି ଚାପ ଦିଆ ହେଲା, ଯାହା ଦ୍ୱାରା କଣ ହଉଛି? ବଲଟା ତଲେ ଗଲା, ପୁଣି ଉପରକୁ ଉଠିଛି। ପୃଥିବୀର କି ଶକ୍ତି ଅଛି ପିଲେ? ମାଧ୍ୟାକର୍ଷଣ ଶକ୍ତି ଅଛି। ଆଉ ସୂର୍ଯ୍ୟଙ୍କର କଣ ଅଛି? ମହାକର୍ଷଣ ଶକ୍ତି। ଏ ମାନବୀୟ ଶକ୍ତିର ଟିକେ କଣ ହେଇଛି? ପ୍ରୟୋଗ ହେଇଛି, ଯାହାଦ୍ୱାରା ବଲଟା ତଳକୁ ଗଲା, ପୁଣି ଉପରକୁ ଉଠିଛି। ଏ ତ ସବୁ ବିଜ୍ଞାନର ସମ୍ଭାର ଆଣିଛି। ଶରୀର ଆମର ଖରାପ ହେଲେ କଣ କରିବାକୁ ପଡିବ ପିଲେ? ତାପମାତ୍ରା ମାପିବାକୁ ପଡିବ। ଏଭଳି ଅନେକ ଅନେକ ଜିନିଷ ଆଣିଛି ବୁଝେଇବା ତମକୁ, ଆଉ ବିଜ୍ଞାନ ଦିବସ ବାବଦରେ ଚର୍ଚ୍ଚା କରିନେବା। ଧନ୍ୟବାଦ।